ବୁଝିବ ଦିବ୍ୟାଙ୍ଗ କାହ୍ନୁଚରଣ ମାଝୀଙ୍କ ଦୁଃଖ। ଦଶ ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୁଃଖ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ନା ଅଛି ଭିନ୍ନକ୍ଷମ ପ୍ରମାଣପତ୍ର, ନା ଅଛି ଭିନ୍ନକ୍ଷମ ଭତ୍ତା। ଆବାସ ଯୋଜନା ଏବଂ ରାସନ କାର୍ଡ଼ଟିଏ ସାତ ସପନ ପାଲଟିଛି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର ମହରାଜୋର ଗାଁ। ଆଜିକୁ ଦଶ ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି ଦିବ୍ୟାଙ୍ଗ କାହ୍ନୁଚରଣ ମାଝୀ। ଦିବ୍ୟାଙ୍ଗ ହେବାରୁ ତାଙ୍କ ସ୍ତ୍ରୀ ଛାଡ଼ି ପଳାଇଲେ, ଦୁଃଖ ଯନ୍ତ୍ରଣା ସାଙ୍ଗକୁ ପରିବାରର ଚିନ୍ତା। ଗୋଟେ କୁନି ଝିଅ ସହ ବହୁ ଦୁଃଖ କଷ୍ଟରେ ରହୁଛନ୍ତି କାହ୍ନୁଚରଣ। ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ଆବେଦନ କରିକରି ଥକି ଗଲେଣି, ତଥାପି ମିଳୁନି। ତେଣୁ ଭିନ୍ନକ୍ଷମ ଭତ୍ତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି କାହ୍ନୁ। ଭତ୍ତା ଲାଗି ଆପ୍ଲାଏ କରିଥିନି ଆଜ୍ଞା, ଭତ୍ତା ବୋଧେ କିଛି ନିଉନା। ମୋ ଛୁଆଟେ ଅଛେ, ମୁଇଁ ତ ଚାଲି ବୁଲି କିଛି ନି ପାର୍ବା, ଦଶ ବରଷ ହେଇଯାଏ। କାର୍ଡ ଗୋଟେ କରିଦିଅ ଆର୍ ଭତ୍ତା ବୋଧେ ଘର ଗୁଡ଼ା ମିଳିଲ ଆଜ୍ଞା। ବାବୁକେ ତ କହ ଭତ୍ତା ମିଳିବାନି, କିଛି କରବାନି, ସେ ତ ଦଶ ବଛର ପୁରି ଗଲା, ଘର ଦ୍ୱାର ନେଇ ଭତ୍ତା ଗୋଟେ ନେଇ କିଛିଟା ନେଇ ଘଟେ ତ ପରି ସେନାକ ପ୍ୟାନ୍ ଫୁଡ଼େ ଦେଲେ କହୁସେ ପ୍ୟାନ୍ ଗାଧବା ନି କିଛି କରବାର ନି। ମା କେତେ ସେବା କରବା, ଚାଲି ବୁଲି ପାରୁଛି, ଚାଲି ବୁଲି ଗଲେ ନେଇ ପାରବାର ନା, ଗୁଣ ତ ଠେଙ୍ଗା ଧରି କରି ଘଲେବେ ନି ଚାଲବାର ନା। ହାତ ଗୋଡ଼ ଥରୁଥିବା ବେଳେ ଠିକ୍ ସେ ବସି ଉଠି ପାରୁନାହାନ୍ତି କାହ୍ନୁ। ଦିନ ଗଡ଼ୁଛି ଆଉ ଯନ୍ତ୍ରଣା ବି ବଢ଼ୁଛି। ଚିକିତ୍ସା ପାଇଁ ଘରେ ଅର୍ଥ ନାହିଁ, ଗୋଟିଏ ପଟେ ଅଜଣା ରୋଗ ଚିନ୍ତା ଏବଂ ଅନ୍ୟପଟେ କୁନି ଝିଅର ଭବିଷ୍ୟତ। ବୋଡେନ୍ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ କରାଯାଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଆଜିକେ ଦଶ ବର୍ଷ ହେବ ସାର୍, ଏ କଲା କାହ୍ନୁ ପିଲାକେ ଦେଖି ଆସୁଛୁ, ତ ସେ ଦିନ ଠାନୁ ସେ ହ୍ୟାଣ୍ଡିକ୍ୟାପ୍ ପୁରା ହେଇଗଲା। ତାର ଝିଅ ଗୋଟେ ବି ଅଛି, ବର୍ତ୍ତମାନ ତାକେ ଯଦି ଚାଉଲ କାର୍ଡ଼ ଗୋଟେ ଦେବେ କି ଭତ୍ତା ଗୋଟେ କରିବେ ବୋଲି କେନ୍ତା କରି ପୋଷବା। ତାର ମା ଅଛି, ତାର ମା କେତେ ଦିନ ତାକୁ ସେବା ଦେଉଥିବା, ସେଥିଲାଗି ତାର ସୁବ୍ୟବସ୍ଥା କରାଯାଉ। ପ୍ରଶାସନକୁ ଅନୁରୋଧ କରୁଛେ ଯେନ୍ତା କରିବେ ତାକୁ ଚାଉଲ କାର୍ଡ଼ ଗୋଟେ ଆର୍ ଭତ୍ତା ଗୋଟେ ନିହାତି ଦିଆଯାଉ। ଏବେ ଅନ୍ତୋଦୟ ଯୋଜନା ରାସନ କାର୍ଡ଼ ଉପରେ ଦେଖିବା ବୋଲେ ଆମର ଯେତେବେଳେ ଭ୍ୟାକେନ୍ସି ଆସୁଛେ କିମ୍ବା ଆମର ଯେତେବେଳେ ସାଇଟ୍ ଓପନ୍ କରୁଛେ ସେ ସମୟରେ ଆମେ ନିଶ୍ଚିତ ଭାବେ ଆଡ଼ଜଷ୍ଟ କରିପାରିବୁ। ତାଙ୍କର ଦେଖିବୁ, ଆମେ ନିଶ୍ଚିତ ଭାବେ କଣ୍ଡିସନ୍ ଦେଖିବୁ କାରଣ ସବୁ ତାଙ୍କର ଅଛି, ସେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି କି ନାହିଁ, ଯଦି ଇଲିଜିବୁଲ୍ ଅଛନ୍ତି ନିଶ୍ଚିତ ଭାବେ ସାମିଲ କରିବା। ଭିନ୍ନକ୍ଷମ ଭତ୍ତା ପାଇଁ ଗୋଟେ କ'ଣ କେମିତି? ଭିନ୍ନକ୍ଷମ ଭତ୍ତା ପାଇଁ ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରଥମ ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ତାଙ୍କୁ ଦରକାର, ତେଣୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ହେଲା ପରେ ନିଶ୍ଚିତ ଭାବେ କରାଯିବ। ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ଅସହାୟ କାହ୍ନୁ ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ କେବେ ଦିବ୍ୟାଙ୍ଗ କାହ୍ନୁଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।